ଆଜ୍ଞା, ଏପର୍ଯ୍ୟନ୍ତ ବି ଯାହା ପରୀକ୍ଷାପତ୍ର ହେଇଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ଭାରତରେ 2 ଭ୍ୟାକ୍ସିନ୍ଟାକୁ ବର୍ତ୍ତମାନ ପରମିସନ୍ ମିଳିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍। କୋଭିସିଲ୍ଡଟା ମାନେ କ'ଣ, ଏ ଭ୍ୟାକ୍ସିନ୍ ମାନେ ପ୍ରଥମେ ମାନେ କେଉଁଠି ହେଇଥିଲା ନା, ଏଇଟା ଅକ୍ସଫୋର୍ଡ ଆଷ୍ଟ୍ରାଜେନେଟିକା ତିଆରି କରିଛି, ସେରମ ଇନଷ୍ଟିଚ୍ୟୁଟ୍ସ ଏଇଟାକୁ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରୁଛି, ପ୍ରସ୍ତୁତ କରୁଛି ଭାରତରେ। ଆର ଗୁଣବତ୍ତାକୁ କହିଲେ ଯାହା ବି ଏପର୍ଯ୍ୟନ୍ତ ରିପୋର୍ଟ ଅଛି ସେଇଟାରେ, ସେଇଟା 70%-90% ଯାଏଁ ମାନେ ତା'ର ମାନେ ଏଫେକ୍ଟିଭ ବୋଲି ମାନେ ସେମାନେ କହୁଛନ୍ତି। ସେମିତି କୋଭ୍ୟାକ୍ସିନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି, ଯାହା ବି ଇଣ୍ଟରିମ୍ ରିପୋର୍ଟ ଅଛି ସେ କହୁଛନ୍ତି 90-95% ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିବ। ଦେଖିବା ଯେଉଁ କୁହାହେଉଛି ଟେମ୍ପରେଚର ସାର୍, କେବେ ତାହେଲେ ଭ୍ୟାକ୍ସିନ୍ ଓଡ଼ିଶାରେ ପହଞ୍ଚିବ ବୋଲି ଆଶା କରାଯାଉଛି? ଏଇଟା ତ କାଲି ମାନେ DCGI ପରମିସନ୍ ଦେଲେ, ଅନୁମତି ଦେଲେ, ଯାହା ବି ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇଛି ସେଇଟାରେ ପ୍ରଥମେ କୋଭିସିଲ୍ଡଟାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ। ଆପଣମାନେ ଜାଣିଛନ୍ତି ଯେ ସେରମ ଇନଷ୍ଟିଚ୍ୟୁଟ୍ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଭ୍ୟାକ୍ସିନ୍ ମହଜୁଦ ଅଛି, କିନ୍ତୁ ସେଇଟା ଆମ ଷ୍ଟେଟ୍ ବି ଚାହିଁଲେ ଡାଇରେକ୍ଟଲି ଆଣିପାରିବନି, ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ ସେଇଟା ଯେତେ ଚଞ୍ଚଳ ପହଞ୍ଚିବ, ଆପଣମାନେ ଜାଣିଛନ୍ତି ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ, ଏବଂ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ। ଏଫିକେସି ଯାହା କହୁଛନ୍ତି 70-90%। କୋଭିସିଲ୍ଡ କୋଭାକ୍ସିନ୍ଟା ଏବେ ତୃତୀୟ ପର୍ଯ୍ୟାୟ ଚାଲିଛି, ପ୍ରାୟ 20,000 ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେଟେଡ଼୍ ହେଇସାରିଲେଣି। ସେମାନେ ଯାହା କହୁଛନ୍ତି ଯେ କମ୍ପାନୀ ତରଫରୁ ଯାହା ଦାବି କରାଯାଇଛି ସେ 90%-ରୁ ଅଧିକା ସେଇଟା କାର୍ଯ୍ୟକ୍ଷମ ହୋଇପାରିବ। କିନ୍ତୁ ସାର୍, ସେରମ ଇନଷ୍ଟିଚ୍ୟୁଟ୍କୁ ଏବେ କୁହାଗଲା ମ୍ୟାନୁଫ୍ୟାକ୍ଚରିଂ ପାଇଁ ଅନୁମତି ମିଳିଲା, DCGI ପକ୍ଷରୁ ଦିଆଗଲା, ଖୁବ୍ ଶୀଘ୍ର ତ ଭାବୁଛନ୍ତି ତାହେଲେ ମାର୍କେଟ୍କୁ ଆସିବ? ଆପଣମାନେ ବୋଧେ ଜାଣିନଥିବେ ଯେ ସେରମ ଇନଷ୍ଟିଚ୍ୟୁଟ୍ ଆଗରୁ ପରମିସନ୍ ନେଇକି ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଷ୍ଟକିଂ ପାଇଁକି ପରମିସନ୍ ନେଇକି ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ ଭ୍ୟାକ୍ସିନ୍ ତିଆରି କରିସାରିଛି, ଏବଂ କମ୍ପାନୀ ପାଖରେ ଏଇଟା ମହଜୁଦ ଅଛି। ସରକାର କାଲି ଅନୁମତି ଦେଇଛନ୍ତି, ଆଶା କରୁଛି ଦିନେ 2 ଭିତରେ ସେଟାର ଡିଷ୍ଟ୍ରିବ୍ୟୁସନ୍ ହୋଇଯିବ। ସାର୍, ଯେଉଁ କେନ୍ଦ୍ର ସରକାର କେତେ ଦେବେ ଓଡ଼ିଶାକୁ, କ'ଣ ପର୍ସେଣ୍ଟ କିଛି ସେଇଟା ଆଲୋଚନା ହୋଇଛି? ସେଇଟା କେନ୍ଦ୍ର ସରକାର ନିଷ୍ପତ୍ତି ଉପରେ ନିର୍ଭର କରେ, ବର୍ତ୍ତମାନ ସେରମ ଇନଷ୍ଟିଚ୍ୟୁଟ୍ କେନ୍ଦ୍ର ସରକାରଙ୍କୁ କେତେ ଦେବ, ତାପରେ ଓଡ଼ିଶାର କେତେ ଭାଗ ପଡ଼ିବ, ସେଇଟା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଆମର ଯେତେ ଅଛନ୍ତି ଯେଉଁ ହେଲ୍ଥ ୱାର୍କର ଯେଉଁ ଚିହ୍ନଟ ଆପଣ କରୁଛନ୍ତି, ସେମାନଙ୍କ ପାଇଁ ଆସିଯିବ ବୋଲି ଆଶା କରାଯିବ? ପର୍ଯ୍ୟାୟକ୍ରମେ ଆସିଯିବ, କାରଣ ସେରମ ଇନଷ୍ଟିଚ୍ୟୁଟ୍ ଦିନକୁ ପ୍ରାୟ ମାସକୁ ପ୍ରାୟ 5 ମିଲିୟନ୍ ପ୍ରସ୍ତୁତ କରିପାରିବ ବର୍ତ୍ତମାନ ତା'ର ଯାହାର କ୍ୟାପାସିଟି ଅଛି, ତେଣୁ ପର୍ଯ୍ୟାୟକ୍ରମେ ଆସିବ। ଆମେ ତ ଗୋଟାଏ ଦିନରେ ସମୁଦାୟ 3,70,000 ଲୋକଙ୍କୁ ଦେଇପାରିବନି, ସେଇଟା ବି କିଛି ଦିନ ଲାଗିବ। ଆଜ୍ଞା, ଓଡ଼ିଶା ସରକାର ଏ ସମ୍ବନ୍ଧରେ ବହୁତ ଆଗରୁ ସଚେତନ ଅଛନ୍ତି। ଆପଣ ଜାଣିଯିବେ ଯେ ଗତ July 22 ମାନ୍ୟବର ମୁଖ୍ୟମନ୍ତ୍ରୀ ସେରମ ଇନଷ୍ଟିଚ୍ୟୁଟ୍ର CEO ସହିତ କଥାବାର୍ତ୍ତା ହୋଇଥିଲେ, ସେମାନେ କହିଥିଲେ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଭ୍ୟାକ୍ସିନ୍ ଦିଆଯାଉ, କିନ୍ତୁ ଦିଆଯିବ ନା ନାହିଁ ବର୍ତ୍ତମାନ ପରିସ୍ଥିତିରେ ସେଇଟା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି, କିନ୍ତୁ ଓଡ଼ିଶା ବହୁତ ଆଗରୁ ସେରମ ଇନଷ୍ଟିଚ୍ୟୁଟ୍କୁ ଏ ବିଷୟରେ ଅନୁରୋଧ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି କଥାବାର୍ତ୍ତା ହୋଇଥିଲେ। ଏବେ ବର୍ତ୍ତମାନ କିଛି ଫ୍ରେସ୍ ପ୍ରପୋଜାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟର୍କୁ ଦିଆଯାଉଛି କି ଆମକୁ ଏତିକି ଦେବା ପାଇଁ ପ୍ରଥମ ପର୍ଯ୍ୟାୟ ଏତିକି ଦିଆଯାଉ ବୋଲି? ଆଜ୍ଞା, ଓଡ଼ିଶା ଏବଂ ଅନ୍ୟ ସବୁ ରାଜ୍ୟ ସେଇଟା ନିୟମିତ ଭାବରେ ସେଇଟାକୁ ଦାବି କରୁଛନ୍ତି, ଆମେ ବି କରିଛୁ, କରିବୁ ମଧ୍ୟ। କାରଣ ନିର୍ଦ୍ଦିଷ୍ଟ ଭାବରେ କେତେଟା ଆମେ ତ କହିଛୁ, ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଏତିକି ଦରକାର, ସୋ ଦ୍ୟାଟ୍ ଇଜ୍ ସେଇଟା ଆମର ଦାବି। 3 ଲକ୍ଷ ନ୍ୟାଚୁରାଲି ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର୍ ବା ଫ୍ରଣ୍ଟଲାଇନ୍ ୱାର୍କର୍ ଯେତିକି ଆଇଡେଣ୍ଟିଫାଇ କରିଛୁ ସେମାନଙ୍କୁ ଦେବୁ, ତେଣୁ ଆମର ଦାବିଟା ସେତିକି ସେତିକି ଆଗକୁ ଦିଆଯାଉ, ସେତିକି ନିହାତି ଦିଆଯାଉ। କେବେ ସୁଦ୍ଧା ଆମେ ଆଶା କରିବା? କେବେ ସୁଦ୍ଧା? ଯେତେବେଳେ ଇଂଲଣ୍ଡରେ ଏଇଟା ପ୍ରଥମେ ଆପ୍ରୁଭ୍ ହେଲା ସେଇଟା 5ମ ଦିନଠୁ ଆରମ୍ଭ ହୋଇପାରିଲା, ତେଣୁ
ବର୍ତ୍ତମାନ ହେଉଛି କେନ୍ଦ୍ର ସରକାର ସେରମ ଇନଷ୍ଟିଚ୍ୟୁଟ୍କୁ ନିର୍ଦ୍ଦେଶ ଦେବେ ଏବଂ ସେଠୁ ଏଇଟା ଯୋଗାଣ ହେବ। ଯୋଗାଣ ହେଲା ମାତ୍ରେ ଆମେ ଦିନେ ଦୁଇ ଦିନ ଭିତରେ କରିବା ପାଇଁକି ରେଡ଼ି ଅଛୁ। ଗତ ଡ୍ରାଇ ରନ୍ ବିଷୟରେ ଆପଣମାନେ ତ ମାନେ ଏସବୁ ବିଷୟ ଅବଜର୍ଭ କରିଛନ୍ତି, ତେଣୁ ଆପଣମାନଙ୍କର ଏ ବିଷୟରେ ମତାମତ କ'ଣ ଆପଣ କହିପାରିବେ? ଭ୍ୟାକ୍ସିନେସନ୍ ତ ଗୋଟେ ନିୟମିତ ପ୍ରକ୍ରିୟା, ଅଧିକା କିଛି କରିବାର ନାହିଁ। କେବଳ ଏଇ ଡାଟାବେସ୍ ଏଣ୍ଟ୍ରିଟା ଗୋଟେ ନୂଆ କଥା ଏଥିରେ, ତେଣୁ ସେଇଟା ଉପରେ ବି ଆମେ ଡ୍ରାଇ ରନ୍ ବେଳେ ପ୍ରାକ୍ଟିସ୍ କରିଦେଇଛୁ, ସେଟା କିଛି ଅସୁବିଧା ନାହିଁ। ଆସିଲା କ୍ଷଣି ଦିଆହେଇଯିବ। ସେଟା ମଗା ହେଉଛି, ସେଟା ମାନେ ରିଭ୍ୟୁ ହେଲା ପରେ କହିବ। ମୁଖ୍ୟମନ୍ତ୍ରୀ ସ୍ପେଶାଲ କହିଥିଲେ ଯେ ବୟସ୍କ ମହିଳାମାନଙ୍କ ପାଇଁ ସେଟା ତ ମାନେ ବିଭିନ୍ନ ହସ୍ପିଟାଲ ଡାଟା ମଗା ଯାଉଛି ଆମର, ସେ ଡାଟାବେସ୍ ନିଶ୍ଚୟ ଆମେ ପ୍ରସ୍ତୁତ କରିବୁ, ସେଥିରେ କିଛି ଅସୁବିଧା ନାହିଁ। କ'ଣ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେବନି? ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ବ୍ୟକ୍ତିଗତ ଭାବରେ ଏସବୁ ଜିନିଷକୁ ସୁପରଭାଇଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ହେବ। ସାର୍ ଆଉ ଗୋଟେ କଥା, ସାର୍ ଗୋଟେ ମେସେଜ୍ ସାର୍ ଯାଉ ଯେ ଏବେ ସବୁ ଠିକ୍ଠାକ୍ ଅଛି, ପରିସ୍ଥିତି ଠିକ୍ ଅଛି, ପିଲାଙ୍କ ସ୍କୁଲ୍ ଖୋଲୁଛି, କଲେଜ୍ ଖୋଲିବାକୁ ଯାଉଛି, ସାର୍ ଏମିତି କିଛି ବ୍ୟବସ୍ଥା କରାଯିବ କି ପିଲା ଯେଉଁ ଏବେ ଯାଉଛନ୍ତି ବର୍ଷେ ହେଲାଣି ଯାଇନଥିଲେ ସ୍କୁଲ୍ କି କଲେଜ୍ ପରିସରରେ, ତାଙ୍କର ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ କି କ'ଣ କରାଯିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ? ଆଜ୍ଞା, ଆପଣମାନେ ଜାଣିଛନ୍ତି ICMR ଯିଏକି ମାନେ କାହାର ଟେଷ୍ଟ ହେବ କାହାର ଟେଷ୍ଟ ନ ହେବ ସେଇଟା ବି ଡିସାଇଡ଼୍ କରୁଛି। ତେଣୁ ସେଇ ଅନୁସାରେ ଏପର୍ଯ୍ୟନ୍ତ ନାହିଁ ଯେ ମାସ୍ ଟେଷ୍ଟିଂ କରନ୍ତୁ ଯିଏ ସ୍କୁଲ୍ କଲେଜକୁ ଯାଉ, ସେପର୍ଯ୍ୟନ୍ତ ସେ ବିଷୟରେ ନିର୍ଦ୍ଦେଶ ଆସିନି। ଯଦି ବି ଆସେ ଆମେ କରିବୁ, କିଛି ଅସୁବିଧା ନାହିଁ।